ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ମୋ ପାଳକ ସଞ୍ଜୟ ସେନାପତି ଜିହୋବା ଜାରା ସିଂ ମିନିଷ୍ଟ୍ରିର ଏଇ ସ୍ପେଶାଲ ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆଜିଠାରୁ ଆମେ ପ୍ରତିଦିନ ଦୈନିକ ଆହାର ଅଧ୍ୟୟନ କରିବା ଆଉ ସେ ଶାସ୍ତ୍ରାଂଶକୁ ଧ୍ୟାନ କରି ଆମେ ପ୍ରଭୁଙ୍କର ବିଷୟ ଜାଣିବା। ତେବେ ଆଜିର ଚିନ୍ତା, ମୃତ୍ୟୁ ପରେ ଜୀବନ ସମ୍ବନ୍ଧରେ ମୋର ବିଶ୍ୱାସ କ'ଣ? ଆଜିର ପ୍ରସଙ୍ଗ, ଅପେକ୍ଷାରତ ଜୀବନ। ଏବଂ ଆଜିର ଶାସ୍ତ୍ରାଂଶ ଆୟବ 14 ପର୍ବ 1 ପଦରୁ 22 ପଦ। ଝିଅଟି ନର୍ସିଂହୋମରେ ଆଇସିୟୁରେ ମୃତ୍ୟୁ ଶଯ୍ୟାରେ ପଡ଼ି ଛଟପଟ ହେଉଥିଲା। ବଞ୍ଚିବାର ଆଶା କ୍ଷୀଣ ଥିଲା। ମାତ୍ର ଅନେକଙ୍କର ପ୍ରାର୍ଥନା ଓ ପ୍ରଭୁ ଯୀଶୁଙ୍କ ଠାରେ ଅପେକ୍ଷା ହେତୁ ପ୍ରଭୁ ଝିଅକୁ ମୃତ୍ୟୁରୁ ଫେରାଇ ନୂତନ ଜୀବନ ଦେଲେ। ଧନ୍ୟ ପ୍ରଭୁ ଯୀଶୁ। ଆଜି ପ୍ରଭୁ ଯୀଶୁଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ହେତୁ ମୃତ୍ୟୁ ପରେ ଜୀବନର ସତ୍ୟ ଆମ ପାଖରେ ଉନ୍ମୋଚିତ ଓ ଭରସାହୀନ ମନୁଷ୍ୟର ଏହା ହିଁ ଗୌରବମୟ ଭରସା ଅଟେ। ମନୁଷ୍ୟ ଜୀବନର ଅନିଶ୍ଚୟତା। ମନୁଷ୍ୟ ଜୀବନ ଅଳ୍ପ କାଳସ୍ଥାୟୀ ଓ ଦୁଃଖ କଷ୍ଟରେ ପୂର୍ଣ୍ଣ। ରୋଗ, ନିସଙ୍ଗତା, ନିରାଶା ଓ ମୃତ୍ୟୁ ଭୟର ସମ୍ମୁଖୀନ ହୋଇ ଆୟୁବ ନିଜ ଜୀବନ ପ୍ରତି ବିଦୃଷ୍ଟ ହୋଇପଡ଼ିଛନ୍ତି। ମୃତ୍ୟୁ ପରେ ଯେ ଜୀବନ ଅଛି, ସେ ବିଷୟରେ ଆୟୁବ ଅନିଶ୍ଚିତ। ତେଣୁ ମୃତ୍ୟୁ ଯେ ନିଶ୍ଚିତ ଓ ମନୁଷ୍ୟ ତାହା ସର୍ବଶ୍ରେଷ୍ଠ ଅବସ୍ଥା, ଆୟୁବ ମନ ଖୋଲି ଈଶ୍ୱରଙ୍କୁ ତାହା ଜଣାଇଲେ। ଆଜି ଅନେକ ମୃତ୍ୟୁ ଯେ ଜୀବନର ସର୍ବଶ୍ରେଷ୍ଠ ଅବସ୍ଥା, ଏହା ଭାବି ଦୟନୀୟ ଜୀବନ କାଟୁଛନ୍ତି। ଆମର ଅବସ୍ଥା କିପରି? ମୃତ୍ୟୁ ଭୟ ନା ଅନନ୍ତ ଜୀବନ ନିମନ୍ତେ ମୁଁ ଅପେକ୍ଷାରତ? ବିଶ୍ୱାସୀ ଜୀବନର ନିଶ୍ଚୟତା। ଶାରୀରିକ ଯନ୍ତ୍ରଣା ଓ ବନ୍ଧୁମାନଙ୍କର କଠୋରତା ମଧ୍ୟରେ ଆୟୁବ ନିଜର ପାପ ପାଇଁ ଅନୁତାପ କରି ଈଶ୍ୱରଙ୍କୁ ଡାକୁଛନ୍ତି ଏବଂ ଈଶ୍ୱର ଯେ ସେହି ପାପ ଗୁଡ଼ିକୁ ସମ୍ପୂର୍ଣ୍ଣ ଦୂର କରିଦେଇଛନ୍ତି, ଏହି ବିଶ୍ୱାସ ତାଙ୍କ ମନରେ ଦୃଢ଼ ହୋଇଛି। ତେଣୁ ଆୟୁବ ଭରସାରେ ପୂର୍ଣ୍ଣ ହୋଇ ମୃତ୍ୟୁ ପରେ ପୁନରୁତ୍ଥାନ ପାଇଁ ସଦାପ୍ରଭୁଙ୍କ ଠାରେ ଅପେକ୍ଷା କରିବାକୁ ପ୍ରସ୍ତୁତ ହୋଇଅଛନ୍ତି। ପ୍ରକୃତରେ ଦୁଃଖ ଯନ୍ତ୍ରଣା ଦ୍ୱାରା ଆମ ଜୀବନରେ ଆଶ୍ଚର୍ଯ୍ୟ ଉନ୍ନତି ଆସିପାରେ, ଯଦି ଆମେ ଏହାକୁ ଏକ ପରୀକ୍ଷା ବୋଲି ଜାଣି ଧୈର୍ଯ୍ୟ ଧରୁ, ବାଧ୍ୟ ହେଉ ଓ ପ୍ରଭୁ ଯୀଶୁଙ୍କର ଠାରେ ଭରସାପୂର୍ଣ୍ଣ ଜୀବନ କାଟୁ। ଯାକୁବ 1 ପର୍ବ 2 ପଦରୁ 4 ପଦ ପଢ଼ିଲେ ସେ ବିଷୟ ଆପଣମାନେ ଜାଣିପାରିବେ। ଆଜି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଥିବା ଆମେ ସମସ୍ତେ କ'ଣ ପୁନରୁତ୍ଥାନ ସତ୍ୟକୁ ଆମ ଜୀବନର ସବୁଠାରୁ କଷ୍ଟକର ସମୟରେ ଜଗତ ଆଗରେ ଧରି ରଖି ଦେଖାଇ ପାରିଛୁ? ମୃତ୍ୟୁ ପରେ ଜୀବନ ବିଷୟରେ ସନ୍ଦିହାନ ଥିବା ଅସଂଖ୍ୟ ଲୋକେ ଏହା ଜାଣିବାକୁ ଆତୁର ହୋଇ ଚାହିଁ ରହିଛନ୍ତି। ଆସନ୍ତୁ ଆମ ଜୀବନକୁ ସାକ୍ଷ୍ୟମୟ କରିବା ଏବଂ ଏପରି ପ୍ରାର୍ଥନା କରିବା, ହେ ପ୍ରିୟ ପ୍ରଭୁ, ମୋତେ ଶକ୍ତି ଦିଅ ଯେପରି ମୁଁ ସାକ୍ଷ୍ୟ ଦେବି। ମୋ ପାଇଁ ଜୀବନ ଧାରଣ ଖ୍ରୀଷ୍ଟ ଓ ମୃତ୍ୟୁ ଭୋଗ ଲାଭଜନକ। ଆମେନ୍। ପ୍ରଭୁ ଏହି ସଂକ୍ଷିପ୍ତ ଆଲୋଚନା ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you so much. ପୁଣି ଥରେ ଆଉ ଗୋଟିଏ ଏପିସୋଡ଼ରେ ଆପଣଙ୍କ ସହିତ ଦେଖା। God bless you.